ଦେଖନ୍ତୁ ସାଙ୍ଗମାନେ, ଆଜି ସୁଦଶା ବ୍ରତ ପ୍ଲସ୍ ଦଶହରା, ଭଲ ଦିନ ଭଲ ବାର ପଡ଼ିଛି। କେଉଁମାନେ ଲକ୍ଷ୍ମୀ ମାଆଙ୍କୁ କେମିତି ସଜାଡ଼ିଛନ୍ତି, ସଜ୍ଜିତ କରିଛନ୍ତି। ମୋ ପାଖରେ ଏତିକି ଫୁଲ ଥିଲା, ମୁଁ ମାଆଙ୍କୁ ଚଢ଼େଇଥିଲି, ଫୁଲ ଖସି ପଡ଼ିଛି ବି। ଲକ୍ଷ୍ମୀକି କେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଭଲ ପାଆନ୍ତି ସେମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ସୁଦଶା ବ୍ରତରେ ପ୍ରତ୍ୟେକ ନାରୀମାନେ ଆଜି ମାଆକୁ ଭକ୍ତିରେ ଡାକିଥିବେ, ପୂଜା କରିଥିବେ। ପୂଜା ଅର୍ଚ୍ଚନାରେ ଆଜି ମଜିଥିବେ ବହୁତ ସମୟ ଧରି। ମାଆଙ୍କର 10ଟି ନାମ ଦାନ ବ୍ରତକୁ ଯେତେବେଳେ ଗଣ୍ଠି ପକେଇକି ସ୍ମରଣ କରିଥାନ୍ତି, ମାଆମାନେ ମାଆଙ୍କୁ ବହୁତ ଭଲ ପାଉଥିବେ। ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବଂ ମାଆଙ୍କୁ କେଉଁମାନେ ଫୁଲରେ ସଜାଡ଼ିଛନ୍ତି, କେଉଁମାନେ ଭଲରେ କି କେମିତି। ମୋ ପାଖରେ ଏତିକି ଫୁଲ ଥିଲା, ମୋ ହଜବେଣ୍ଡ ଏତିକି ଫୁଲ ଆଣିଥିଲେ, ବେଶୀ ନଥିଲା। ସେ ସବୁବେଳେ ମଣ୍ଡା ଫୁଲ ଆଣନ୍ତି। ଆଜି କାହିଁ ମଣ୍ଡା ଫୁଲ ଆଣିଲେନି, ମନା କଲେ ନା ବୋଧେ, ମୁଁ କହିନି ବି, ବାଧ୍ୟ କରେନି। ମା ଲକ୍ଷ୍ମୀଙ୍କୁ ପୂଜା କରେ। କେଉଁମାନେ ଆଜି ବ୍ରତ କରି, ଯେଉଁମାନେ ଆଜି ବ୍ରତ କରିଥିବେ, ମାଆଙ୍କୁ ସ୍ମରଣ କରିଥିବେ, ମାଆଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିଥିବେ, ସେମାନଙ୍କୁ ଗୋଟେ କଥା କହିବି, ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ। ମାଆଙ୍କ ପାଖରେ ସ୍ମରଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ ନିଶ୍ଚୟ। ନିଜ ଘରେ ବି କରି ପୂଜା କରିପାରିବେ। ଘରେ ପୂଜା ଥାଉ, ଭଲ ଥାଉ, ମାଆର କିଛି ଆବଶ୍ୟକତା ନାହିଁ। କେବଳ ଛେନା ଟିକେ କଦଳୀ ହେଲେ ମା ସନ୍ତୁଷ୍ଟ। 7ଟି ମଣ୍ଡା, 7ଟି ପିଠା ତାର ଦରକାର। ସବୁ ଜିନିଷ ହେଲା ପରେ କୋଳି ପତ୍ର ହଉ ବା ଦୁବ ହଉ, ତାର 10ଟି ଲେଖାଏଁ ସବୁ ଜିନିଷ ଆବଶ୍ୟକତା। ପ୍ରତ୍ୟେକ ନାରୀ ଘରେ ବି କରିପାରିବେ। ମାଆଙ୍କୁ ଭଲ ପାଉଥିଲେ ନିଶ୍ଚୟ ଲାଇକ୍ କରିବେ। ଜୟ ମା ଲକ୍ଷ୍ମୀ।